ବାବୁ ମୋଦୀ ବାବୁ କୁଣ୍ଡିଆ କୁଣ୍ଡେଇ ଶୁଣୁଛନ୍ତି କେବଳ ବେଳେ ଅଲଗା କାରଣ ସେ ମାନେ ଅଲଗା ଚରିତ୍ର ମୋଦି ଆଉ ଇଏ ଟିକେ ଅଲଗା ଚରିତ୍ର ନହେଲେ ସବୁ କୁଣ୍ଡିଆ କୁଣ୍ଡେଇ କିଛି ନାହିଁ ଏ କିଛି କରିବେନି ଏ ରାଜ୍ୟକୁ ଧ୍ୱଂସ କରିବେ ଦେଶକୁ ଧ୍ୱଂସ କରିବେ ଏମିତି ଟାକ୍ସ ବଢେଇ ଡିଜେଲରେ ବଢେଇଲେ ଆମେ ଏଇନା ଭରୁଛୁ ପେଟ୍ରୋଲରେ ବଢେଇଲେ ଆମେ ମରୁ ମଦରେ ବଢେଇଲେ ଆମେ ମରୁ ବିଲୁପୁରେ ବଢେ କାଟି କୁଣ୍ଡିଆ କୁଣ୍ଡେ ମୋଦି ନବୀନ ଆଉ ଆନ୍ଦୋଳନ କରିବ କିଏ ସେପଟେ ଆନ୍ଦୋଳନ କରିକି 29 ଟଙ୍କା ରେଟ୍ ହେଇଥିଲା ସର୍ବାଧିକ ଟଙ୍କା ହାଉସରେ ବିଧାନସଭାରେ ଦାବି ହେଇଥିଲା କାହିଁ କାହିଁ ମୋଦି କାହିଁ ନବୀନ ବାବୁ କାହିଁ ନିଶ୍ଚୟ ଲୋକଲୋଚନକୁ ଅଣାଯିବ ରାସ୍ତାକୁ ଅଣାଯିବ ବିଧାନସଭାରେ ଅଣାଯିବ 29 କାହିଁ କୁଆଡେ ଗଲା ଧନ୍ୟବାଦ।